ସାରା ରାଜ୍ୟରେ ବିଜେଡିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। ବିଦ୍ରୋହୀଙ୍କୁ ମ୍ୟାନେଜ କରିବାରେ ବିଫଳ ଶାସକ ଦଳ। ଶହେ ବିଧାନସଭା ଆସନରେ ବିଜେଡି ପାଇଁ ଘାତକ ରାଜୁ ସିଣ୍ଡ୍ରୋମ। ଏବେ ନୁହେଁ ତ କେବେ ନୁହେଁ ମୁଡ୍ରେ ବିଜେଡି ଆଶାୟୀ। ନବୀନା ପାଣ୍ଡିଆନ ବିଜେଡିର ନେତୃତ୍ୱ ନେବି ଦ୍ୱନ୍ଦ୍ୱରେ ଭୋଟର। ରାଜଧାନୀରେ ବିଜେଡି ସ୍ଥିତି ଟଳମଳ। ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀରେ ଦଳରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। ଇଏ ଏକାମ୍ର ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ତାଙ୍କରି ଦଳର ଆଶାୟୀ ବିରଞ୍ଚି ନାରାୟଣ ସୁପକା। କାର୍ଗିଲ ପଡ଼ିଆରେ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବିଶାଳ ମହିଳା ସମାବେଶ। ସେପଟେ ସାମନ୍ତରାପୁରରେ ସମାନ୍ତରାଳ କାର୍ଯ୍ୟକ୍ରମ କରିଥିଲେ ବିଜେଡି ବିଦ୍ରୋହୀ କର୍ପୋରେଟର ବିରଞ୍ଚି। ସେହିପରି ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଶାଳ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମୁଁ ଏଠି ଦେଖୁଛି, ଏଇଟା ଲେଖା ହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା। ମୁଁ କହିପାରିବିନି ସେ ବିଷୟରେ, ମୋର ଦେଖ ମୋର କାହା ବିଷୟରେ ମନ୍ତବ୍ୟ ଦେବାର ନାହିଁ। ଲୋକମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, 30 ବର୍ଷର ସମ୍ପର୍କ, ନିଶ୍ଚିନ୍ତ ରୂପେ ଆମେ ଯେଉଁ କାର୍ଯ୍ୟ କରିଛେ ଲୋକମାନେ ତାକୁ ଭୁଲି ପାରୁନାହାନ୍ତି। ଲୋକମାନଙ୍କର ଆଶା, ଆକାଂକ୍ଷା ଆଉ ବିଶ୍ୱାସ, ନିଶ୍ଚିନ୍ତ ରୂପେ ଯେଉଁ ଆଶା ଆପଣମାନେ ଯାହା କହୁଥିଲେ, ଯଦି କିଛି ଆମକୁ ଲଢ଼ିବାକୁ ସୁଯୋଗ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେବେ, ନିଶ୍ଚିନ୍ତ ରୂପେ ଆମେ ନିର୍ବାଚନକୁ ଅବତୀର୍ଣ୍ଣ ହେବୁ। ଇଏ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ବିରୋଧରେ ତେଜିଛି ଦଳୀୟ ଅସନ୍ତୋଷ। ସ୍ଥାନୀୟ ବଡ଼ ବାଲିକୁଦା ପଞ୍ଚାୟତ ବାଞ୍ଛା ବଟ ମଠରେ ଥିଲା ବିଧାୟକଙ୍କ ଦ୍ୱାରା ଏକ ପ୍ରକଳ୍ପର ଉଦ୍ଘାଟନ। ତେବେ ଅମର ଶତପଥୀ ପହଞ୍ଚିବା ପୂର୍ବରୁ ବିଜେଡିର ଦୁଇ ଗୋଷ୍ଠୀଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ନାମ ଫଳକ ଭଙ୍ଗାରୁଜା ବି କରିଥିଲେ ବିଜେଡି କର୍ମୀ। ସେପରି ପାଟଣାଗଡ଼ରେ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ସ୍ୱର ମୁଖର କରିଛନ୍ତି ବିଜେଡି କର୍ମୀ, ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି। ଶୀର୍ଷ ନେତୃମଣ୍ଡଳୀ ଅଛନ୍, ତାଙ୍କୁ ଆମେ ସତର୍କ କରିବାର ଲାଗି ଆଜି ଆମର ପ୍ରେସ୍ କନ୍ଫରେନ୍ସଟା କଲୁ। ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଟିକେ କହିବେ ଯେ ଲୋକ ସମର୍ଥନ ଆମର ବର୍ତ୍ତମାନର ବିଧାୟକଙ୍କର କମିଯାଉଛେ, କମିଯାଉଛେ। ତ ଗୋଟେ ନୂତନ ପ୍ରାର୍ଥୀଟେ ଯଦି ଆମେ ଦେମା ବେଲେ ପୁଣି ବିଜୁ ଜନତା ଦଳ ଜିତିବାର ସମ୍ଭାବନାଟା ବଢ଼ିଯାଉଛେ, ସେଇ ଲକ୍ଷ୍ୟରେ ଆଜି କରାହେଲା। ସରୋଜ ମେହର ପ୍ରାର୍ଥୀତ୍ୱକୁ ସ୍ୱୀକାର ନାଇଁ କରୁ, କିନ୍ତୁ ଦଳ ପ୍ରତି ଆମର ଆନୁଗତ୍ୟ ପ୍ରକାଶ ରହିବା, ଯେହେତୁ ଦଳ ପଛୁ। ଇଏ ତ ଭାତ ହାଣ୍ଡିରୁ କେତୋଟି। ବିଜୁ ଜନତା ଦଳରେ ସବୁଠି ଏମିତି ସ୍ଥିତି, 5-10 ନୁହେଁ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀରୁ 100ରୁ ଅଧିକ ବିଧାନସଭା ଆସନରେ ଏବେ ଘାତକ ପାଲଟିଛି ରାଜୁ ସିଣ୍ଡ୍ରୋମ। ନିର୍ବାଚନ ଯେତେ ଯେତେ ପାଖଉଛି, ବିଜେଡିରେ ସେତେ ମୁଣ୍ଡ ଟେକୁଛନ୍ତି ଆଶାୟୀ। ସେତେ ବଢ଼ୁଛି ବିଦ୍ରୋହ, ସେତେ ଅଧିକ ହେଉଛି ଅସନ୍ତୋଷ। ଏବେ ନୁହେଁ ତ କେବେ ନୁହେଁ ମୁଡ୍ରେ ବିଜେଡି ଆଶାୟୀ। ଦଳରେ ନିଜର ଦବଦବା ଜାହିର କରିବାକୁ, ପ୍ରାର୍ଥୀତ୍ୱର ଦାବିଦାରୀ ପାଇଁ ଖୁଲମଖୁଲା ଶକ୍ତି ପ୍ରଦର୍ଶନ କରୁଛନ୍ତି। ଦଳର ବିଧାୟକଙ୍କ ବିରୋଧରେ କରୁଛନ୍ତି ବୟାନବାଜି। ବିଦ୍ରୋହୀଙ୍କୁ ମ୍ୟାନେଜ କରିବାରେ ବିଫଳ ହେଉଛି ଶାସକ ଦଳ। ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ବଡ଼ ଦ୍ୱନ୍ଦ୍ୱ। ରାଜ୍ୟ ସାରା ଘୁରି ବୁଲୁଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି ବିଜେଡିର ସବୁ ନେତା। ତେଣୁ ଏବେ ନବୀନା ପାଣ୍ଡିଆନ କାହା ନେତୃତ୍ୱରେ ପରିଚାଳିତ ହେଉଛି ବିଜେଡି, ତାକୁ ନେଇ ଦ୍ୱନ୍ଦ୍ୱରେ ଦଳୀୟ ନେତା ଓ କର୍ମୀ, ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ପଞ୍ଚମ ପାଳି ଯାଏଁ ବିଜୁ ଜନତା ଦଳ ପାଇଁ ଅପେକ୍ଷାକୃତ ସହଜ ଥିଲା ନିର୍ବାଚନୀ ଲଢ଼େଇ, କିନ୍ତୁ 24ରେ ସ୍ଥିତି ଭିନ୍ନ। ଏଥର ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ଭାଷା ଓ ସଂସ୍କୃତି ହେବ ବଡ଼ ପ୍ରସଙ୍ଗ, ଯାହାକୁ ସୁରକ୍ଷା ଦେବାରେ ନିରନ୍ତର ବିଫଳ ରହିଆସିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିଦ୍ରୁତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।